Hello friends, welcome back to my channel ଘର କି ଡାଏଟ୍ କିଚେନ୍। ଆଶା କରେ ଆପଣମାନେ ଭଲରେ ଥିବେ। ଆଜି ଆମେ ପ୍ରସ୍ତୁତ କରିବା ବିନା ପିଆଜ ରସୁଣରେ ସଜନା ଛୁଇଁ ଆଳୁ ଭଜା। ମୁଁ ଏଠି ନେଇଛି ସଜନା ଛୁଇଁ ଆଉ ଗୋଟେ ବଡ଼ ସାଇଜର ଆଳୁ। ଫାଷ୍ଟ ମୁଁ ଏଠି ଛୁଇଁକୁ କାଟି ନେଇଛି। ଛୁଇଁକୁ କାଟିବା ଟାଇମରେ ଧ୍ୟାନ ଦେବେ, ଯେମିତିକି ଛୁଇଁର ସାଇଡରେ ଲାଗିଥିବା ଶିରା ଗୁଡାକ ଭଲ ଭାବରେ ଛଡେଇଛି। ଦେଖନ୍ତୁ, ଏଠି ଧ୍ୟାନ ଦେଇକି ମୁଁ କୋଉ ଟାଇପର କାଟୁଛି, ସେଇ ଟାଇପର ଆପଣ କାଟିବେ। ଆଉ ସଜନା ଛୁଇଁ ଗୋଟେ ଏଇ ଟାଇପର ଭେଜିଟେବୁଲ, ଆପଣଙ୍କୁ ଭିଟାମିନ୍ ଆଉ ଫାଇବରରେ ତ ମେନଲି ଏଇଟା ବହୁତ ଭରପୁର ଆଉ ପ୍ରୋଟିନ ବି ଏଇଟା ପ୍ରୋଭାଇଡ କରିବ। ତ ନିଶ୍ଚିନ୍ତ ଭାବରେ ଆପଣ ଖାଆନ୍ତୁ ସଜନା ଛୁଇଁ। ଯଦି ବି ଆପଣ ଭଜା ନ କରୁଛନ୍ତି, ତ ଏହାକୁ ସୁପ୍ କରିକି ଖାଇପାରିବେ। ପିଲା, ଛୋଟ ପିଲା ଅଛି ତ ଛୋଟ ପିଲାକୁ ସଜନା ଛୁଇଁର ସୁପ୍ ବନେଇକି ଦିଅନ୍ତୁ। ଆଉ ନିଶ୍ଚିନ୍ତ ଆପଣଙ୍କ ଖାଇବାରେ ଆଡ୍ କରନ୍ତୁ, ଯୋଉଟା କି ବହୁତ ଭଲ। ଏବେ ଆମେ ଆଳୁକୁ କାଟି ନେବା। ଆଳୁକୁ କାଟିଲା ବେଳେ ଦେଖିବେ କି ଆଳୁର ସାଇଜ ସଜନା ଛୁଇଁର ସାଇଜ ସହିତ ଯେମିତିକି ଠିକ ହବ, ନାଇଁ କି ଛୋଟ ହେଇଯିବ ଆଳୁ ସାଇଜ ଆଉ ସଜନା ଛୁଇଁ ସିଝି ନଥିବ, ଆଳୁ ଫାଷ୍ଟ ସିଝି ଯାଇଥିବ, ଆଳୁ ଚେପଚେପ ହେଇଯିବ। ଯେହେତୁ ଆମେ ଏଟା ଭଜା କରୁଛନ୍ତି, ତ ସବୁ କିଛି ସେପାରେଟ ସେପାରେଟ ରହିଲେ ସେଟା ଖାଇବାକୁ ବି ଭଲ ଲାଗିବ ଆଉ ଦେଖିବାକୁ ଭଲ ଲାଗିବ। ତ ଆଳୁ ଆଉ ସଜନା ଛୁଇଁ କାଟି ସାରିଲା ପରେ ଆମେ ତାକୁ ଭଲ ଭାବରେ ଧୋଇ ନେବା। ଏଠି ମୁଁ ଭଜା ପାଇଁ ନେଉଛି କଡେଇ। କଡେଇ ଗରମ ହବା ପରେ ମୁଁ ନେଇଛି 2 table spoon mustard oil. Oil ଗରମ ହବା ପାଇଁ ଗୋଟେ ମିନିଟ ଟାଇମ ଦିଅନ୍ତୁ। ଗ୍ୟାସର ଫ୍ଲେମ୍ ହାଇ ଫ୍ଲେମ୍ ରଖନ୍ତୁ। ଅଏଲ ଗରମ ହେଇଯିବା ପରେ ଫାଷ୍ଟ ମୁଁ ପଞ୍ଚ ଫୁଟଣ ପକେଇଛି, ପଞ୍ଚ ଫୁଟଣ ଆଉ 2ଟା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆଉ ଫୁଟଣକୁ 2 ମିନିଟ କୁକ୍ ହବା ପରେ ଆମେ କାଟି ରଖିଥିବା ସଜନା ଛୁଇଁ ଆଉ ଆଳୁକୁ 5ରୁ 10 ମିନିଟ ଭାଜିବା, ଯେମିତି ଆଳୁର କଲର ହାଲକା ରେଡ୍ ହେଇ ଆସିବ। ପୁରା ପୋଡିଯିବା ଦରକାର ନାହିଁ। ଯେମିତି ହାଲକା ରେଡ୍ ହେଇ ଆସିବ, ସେଇ ଟାଇପର ଆମେ ଭାଜିବା ଆଳୁକୁ। ଆଳୁ ଭଜା ହେଉଥିବା ଟାଇମରେ ମୁଁ ଏପଟ ମସଲା ବନେଇବା ପାଇଁ ମସଲାରେ ନେଉଛି ଧଳା ସୋରିଷ, ଗୋଟା ଜିରା ଆଉ ଗୋଟେ ଚାମଚ ପୋସ୍ତ। ଯେହେତୁ ଆମେ ପିଆଜ ରସୁଣ ବିନା ବନଉଛନ୍ତି, ତ ମସଲାଟା ମେନଲି ଆମ ତରକାରୀ ପାଇଁ ଇମ୍ପୋର୍ଟାଣ୍ଟ, ମାନେ ପୋସ୍ତଟା ମେନଲି, ଯୋଉଟା କି ଦେଖୁଥିବେ ଆପଣ ମାନେ, ସୋରିଷ ହଉ, ଗୋଟା ଜିରା, ପୋସ୍ତ, ସବୁ କିଛି ଆମ କିଚେନରେ ଆଭେଲେବୁଲ। କିଛି ଏକ୍ସଟ୍ରା ଜିନିଷ ମୁଁ ଏଠି ପକଉନି। ମାନେ ସ୍ୱାଦିଷ୍ଟ ଆଉ ସରଳ ଉପାୟରେ ମୁଁ ଯୋଉ କିଛି ବି ଡିସ୍ ବନଉଛି, ସରଳ ଉପାୟରେ ବନଉଛି। ସବୁ କିଛି ଆମ ହୋମ କିଚେନରେ ଆଭେଲେବୁଲ ଥିବା ଜିନିଷକୁ ନେଇକି ମୁଁ ବନଉଛି। ଏବେ ଆଳୁ ଲାଲ ହେଇଯିବା ପରେ ଆମେ ଗ୍ରାଇଣ୍ଡ କରିଥିବା ମସଲା ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ମେଥି ପତ୍ର ପକେଇଛି କଲର ପାଇଁ, କାଶ୍ମୀର ଚିଲି ପାଉଡର ଆଉ ହାଲକା କରି ପାଉଡର, ସ୍ୱାଦ ଅନୁଯାୟୀ ଲୁଣ ପକେଇ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଆଳୁକୁ ସିଝିବା ପାଇଁ ମିନିମମ୍, ଯେହେତୁ ଏଟା ଟିକେ ମୋଟା ମୋଟା ସାଇଜ ଆମେ କାଟିଛନ୍ତି, ଆଳୁକୁ ସିଝିବା ପାଇଁ ଆମେ 10ରୁ 15 ମିନିଟ୍ ଆମେ କୁକ୍ କରିବା। ଦେଖିବା ଯେମିତି ଆଳୁ ପରଫେକ୍ଟଲି ସିଝି ଯାଇଥିବ। ନହେଲେ ଭଜା ଖାଇବା ଟାଇମରେ ଆଳୁ ସିଝି ନଥିବ, ତ ଖାଇବା ପାଇଁ ସେଟା ଭଲ ଲାଗିବନି। ଆଳୁ ଆଉ ମସଲା ଭଲ ଭାବରେ ଗୋଳେଇ ସାରିଲା ପରେ ହାଲକା ପାଣି ଦେଇ ଆମେ ଆଳୁକୁ ସିଝିବା ପାଇଁ 10ରୁ 15 ମିନିଟ୍ ଛାଡ଼ିଦେବା। ପାଣି ଶୁଖିଯିବ, ଆଳୁ ବି ଅଲରେଡି ସିଝି ଆସି ଯାଇଥିବଣି। ଏବେ ଆମେ ତାକୁ କଡେଇରେ ଚଲେଇ ନେବା। ଦେଖନ୍ତୁ, ଆମର ଭଜା ବି ପ୍ରସ୍ତୁତ ହେଇ ଆସିଲାଣି। ଏବେ ମୁଁ ଗାର୍ନିଶ ପାଇଁ ରଖିଥିଲି କଞ୍ଚା ଧନିଆ ପତ୍ର କାଟିକି। ଆପଣ ଧନିଆ ପତ୍ର ନ ପକେଇ ପାରିବେ। ଯେହେତୁ ଧନିଆ ପତ୍ରର ସ୍ମେଲ ଭଲ ଲାଗିବ।